ନୂଆ ପାଠ୍ୟ ପୁସ୍ତକ ସହିତ ନୂତନ ଶିକ୍ଷାବର୍ଷ 2026-27କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଭାଷା ପୁସ୍ତକ ଭାଷା ମହକର ପ୍ରଥମ କବିତା ଆବୃତ୍ତି କରିବା। ଗଛ ଡାଲଟିରେ ଘରଟି ମୋର ଅତି ଛୋଟଟେ ଅଣ୍ଡା ଆକାର, ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଧୀରେ ମା ଚାଲିଯାଏ ଆହାର ପାଇଁ ବସାଟି ଭିତରେ ମୁହିଁ ବାହାର ଦୁନିଆ ଦେଖି ତ ନାହିଁ ବସାଟି ସଂସାର ମୋରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ ସବୁ ଜିମା ଭରା ମୋ ଚାରିପାଖେ, ଭାବିଲି ବସାଟି ନିହାତି ଛୋଟ ବାହାର ଦୁନିଆ କେଡ଼େ ବିରାଟ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ଆମେ ଦ୍ୱିତୀୟ ଅଂଶଟିକୁ ଆବୃତ୍ତି କରିବା। ରହୁଛି, ଧନ୍ୟବାଦ।